ଜୟ ଶମ୍ଭୁ। ପବିତ୍ର ମହାଶିବରାତ୍ରି ଓ ଜାଗର ଉପଲକ୍ଷେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ସକାଳର କୁହୁଡ଼ି କିଛି ଅଲଗା ପ୍ରକାର ଥିଲା, କିନ୍ତୁ କୁହୁଡ଼ି ଖାତିର ନ କରି କ୍ଷୀର କ୍ୟାନ୍ ଲୋଡ୍ କରି ଆମେ ବାହାରି ଯାଇଥିଲୁ ପ୍ରଭୁ ଲକ୍ଷେଶ୍ୱରଙ୍କ ମନ୍ଦିରକୁ। ଆଉ ଆସି ପହଞ୍ଚି ଯାଇଥିଲୁ ପ୍ରଭୁ ଶ୍ରୀ ଲକ୍ଷେଶ୍ୱରଙ୍କ ମନ୍ଦିର ଗେଟ୍ ପାଖରେ। ଆମେ ଆସି ପହଞ୍ଚି ଯାଇଥିଲୁ ପ୍ରଭୁ ଲକ୍ଷେଶ୍ୱରଙ୍କ ମନ୍ଦିରରେ। ସାଂଘାତିକ ଭିଡ଼ ଯୋଉ ରେଟ୍ରେ ଆମ କ୍ଷୀର ବାହାର ଷ୍ଟାଣ୍ଡ ପଳେଇ ଆସିଲା, ନେଇଛୁ ଭିତରକୁ। ଭିଡ଼ ସକାଳୁ ସକାଳୁ ଏତିକି ହେଇଛି କାରଣ ଆଜି କୁହୁଡ଼ି ଯୋଗୁଁ ଭିଡ଼ ହେଇ କମ୍ ହେଇଯାଇଛି। ସେପଟେ ଭିତରେ ଆମେ ଯାଇ ନନାଙ୍କୁ କ୍ଷୀର ଦେଇ ସାରି ମନ୍ଦିର ଭିତରେ ଯାଇ ଦର୍ଶନ ସାରିଥିଲୁ। ଦର୍ଶନ ସାରି ଏବେ ବାହାରି ଯାଇଥିଲୁ ବାହାରକୁ। ବାହାରର ଫୁଲ ସଜାସଜି କାର୍ଯ୍ୟକ୍ରମ ବହୁତ ବଢ଼ିଆ ହେଇଥିଲା। ଚାଲନ୍ତୁ ଟିକେ ଦେଖିବା। ସେପଟେ ଚାଲନ୍ତୁ ଦେଖିବେ କୁନି କଳାକାର ଶୁଭମ ସାହୁ, ଯିଏକି କରୁଛନ୍ତି ପ୍ରଭୁ ଲକ୍ଷେଶ୍ୱରଙ୍କର ବଡ଼ ସିଂହାର ବେଶ। ଇଏ ହେଉଛି ପ୍ରଭୁ ଲକ୍ଷେଶ୍ୱରଙ୍କର ବଡ଼ ସିଂହାର ବେଶ। ଏପଟେ ଆସି ସାରିଲା ପରେ ପ୍ରଭୁ ଶ୍ରୀରାମଙ୍କର ଦର୍ଶନ ସାରିଲା ପରେ ଆମର ଏପଟ କାର୍ଯ୍ୟକ୍ରମ ଚାଲିଛି ସନ୍ଧ୍ୟାର ଭଜନ ସମାହାର। ଭଜନ ସମାହାର ଆଜି ସନ୍ଧ୍ୟାର ହେବ, ତାର କାମ ଚାଲିଛି। ଏପଟେ ପ୍ରଭୁ ଶ୍ରୀ ଲକ୍ଷେଶ୍ୱରଙ୍କର ଦର୍ଶନ ସାରିଲା, ଏପଟେ ପ୍ରଭୁ ଶ୍ରୀରାମ ଆଉ ଆମ ପ୍ରଭୁ ଶ୍ରୀ ହନୁମାନଙ୍କର ଦର୍ଶନ ସାରିଲା ପରେ ଆମେ ବାହାରି ଯାଇଥିଲୁ ବାହାରକୁ ଦୀପ ଜାଳିବା ପାଇଁ। ଚାଲନ୍ତୁ ଯିବା। ତ ସାଙ୍ଗମାନେ ଦୀପ ଜାଳି କ୍ଷୀର ଢାଳି ସାରିଲା ପରେ ଏବେ ବାହାରି ଯାଇଥିଲୁ ଆମେ ସାଇଁସ ମା ପୁରୁଣେଇ ମନ୍ଦିରର ଦର୍ଶନ କରିବାକୁ। ଚାଲନ୍ତୁ ଯିବା। ଆଜି ପହଞ୍ଚି ଯାଇଥିଲୁ ମା ପୁରୁଣେଇ ପୀଠ ଛିନ୍ନମସ୍ତା। ଗୋଡ଼ ହାତ ଧୁଆଧୁଇ ହେଲା ମାଙ୍କ ଦର୍ଶନ ପାଇଁ। ଇଏ ହେଉଛନ୍ତି ମା ଛିନ୍ନମସ୍ତା, ଯୋଉଟା ଅଛି ଆମ ପୁରୁଣେଇ ପୀଠ ସାଇଁସରେ। ସାଙ୍ଗମାନେ ମା ଛିନ୍ନମସ୍ତା ପୁରୁଣେଇ ପୀଠରେ ଦର୍ଶନ ସାରି ଦେଇକି ଆମେ ବାହାରିଯିବୁ ଘରକୁ। ଘରରେ କାମ ସାରି ଦେଇକି, କାହିଁକିନା ସନ୍ଧ୍ୟାବେଳୁ ଯିବା ମହାଦୀପ ଦେଖିବାକୁ ପ୍ରଭୁ ଲକ୍ଷେଶ୍ୱରଙ୍କ ମନ୍ଦିର। ଆଉ ଡେରି ନ କରି ଚାଲନ୍ତୁ ବାହାରିଯିବା। ବାଟରେ ଆସିଲା ବେଳକୁ ଗାଡ଼ିରେ ଟିକେ ପ୍ରେସର କମ୍ ଥିଲା, ପ୍ରେସର ଦେଇ ସାରି ଏବେ ବାହାରି ଯାଇଥିଲୁ ଘରକୁ। ପୁଣି ଦେଖାହବ ସନ୍ଧ୍ୟାବେଳେ ଲକ୍ଷେଶ୍ୱର ମନ୍ଦିରରେ। ତ ଭାଇମାନେ ଅପେକ୍ଷାର ଅନ୍ତ ଘଟେ ଆମେ ପହଞ୍ଚି ଯାଇଥିଲୁ ଲକ୍ଷେଶ୍ୱରଙ୍କ ମନ୍ଦିରରେ। ଦେଖନ୍ତୁ କେତେ ମାତ୍ରାରେ ଭିଡ଼ ହେଇଛି। ବେଢା ଭିତର ଦୃଶ୍ୟ ଆଉ କିଛି ସମୟର ଅପେକ୍ଷା, ତାପରେ ଉଠିବ ଆମ ମହାଦେବ। ଆଉ ଏପଟେ ଆମର ଚାଲିଥିଲା ଧୁମଧାମରେ ପୁରା ଭଜନ ସମାହାର। ତ ଭାଇମାନେ ଅପେକ୍ଷାର ଅନ୍ତ ଘଟାଇ ପ୍ରଭୁ ଲକ୍ଷେଶ୍ୱର ମନ୍ଦିର ଭିତରୁ ବାହାରି ଆସି ବେଢ଼ା ପରିକ୍ରମା କରିସାରିଲା ପରେ ତାପରେ ଉଠିବ ପ୍ରଭୁଙ୍କର ମହାଦୀପ। ତ ଚାଲନ୍ତୁ ଏକ ବେଢ଼ା ପରିକ୍ରମାର ଦୃଶ୍ୟକୁ ଦର୍ଶନ କରିସାରିବା, ତାପରେ ଦେଖିବା ମହାଦୀପ। ତ ଭାଇମାନେ ସବୁ ଅପେକ୍ଷାର ଅନ୍ତ ଏବେ ଘଟି ସାରିଛି। ଏବେ ପ୍ରଭୁ ଲକ୍ଷେଶ୍ୱର ବେଢ଼ା ପରିକ୍ରମା କରିସାରିଲା ପରେ ଏବେ ଯାଇଛନ୍ତି ଭିତରକୁ। ଏବେ ଆସିଯାଇଛି ଆମ ପ୍ରଭୁ ଲକ୍ଷେଶ୍ୱରର ମହାଦୀପ।
ପୁଣି ଫାଇନାଲି ମହାଦୀପ ଦର୍ଶନ ସାରିଲା ପରେ ଆମେ ଯାଇଥିଲୁ ଭିତରକୁ ମହାପ୍ରଭୁଙ୍କ ଦର୍ଶନ। ମହାପ୍ରଭୁଙ୍କ ଦର୍ଶନ ସାରି କେତେକ ଫୁଲ ଧରି ବାହାରି ଯାଇଥିଲୁ ପଦାକୁ ଆସିଲା ପରେ ଦେଖନ୍ତୁ କେତେ ମାତ୍ରାରେ ଭିଡ଼ ହୋଇଥିଲା ଭକ୍ତଙ୍କର ଦର୍ଶନ ପାଇଁ। ଦର୍ଶନ ସାରିଲା ପରେ ଆମେ ବାହାରି ଯାଇଥିଲୁ ଘରକୁ। ଏପଟେ ଜଳୁଛି ଆମର ମହାଦୀପ ଦର୍ଶନ ସମ୍ପୂର୍ଣ୍ଣ ହୋଇଥିଲା। ଏବେ ଚାଲିଲୁ ଘରକୁ। ରହିଲି ନମସ୍କାର, ଜୟ ଜଗନ୍ନାଥ।